ଆଜି ଆମେ କରିବା South Indian style tomato rice। ତାକୁ କରିବା ପ୍ରେସର୍ କୁକର୍ରେ, କାହିଁକି ନା 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ବେଳେବେଳେ ଦେଖିଥିବେ ନା, ସେଇ ଭାତ ତରକାରୀ ସେମ୍ ଜିନିଷ ଖାଇ ଖାଇକି ବୋର୍ ଲାଗେ। କିଛି ଗୋଟେ ନୂଆ ଜିନିଷ ଖାଇବାକୁ ଯେତେବେଳେ ଇଚ୍ଛା ହେଉଥିବ ନା, ସମୟ କମ୍ରେ ଏମିତି ବଢ଼ିଆ ଟମାଟୋ ରାଇସ୍ କରିକି ଖାଆନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଆଉ ବ୍ୟାଚଲର୍ ବାହାରେ ରହୁଛନ୍ତି, କମ୍ ସମୟ ଭିତରେ କିଛି କରିକି ଖାଇବାର ଅଛି, ସାଙ୍ଗେ ସାଙ୍ଗେ ଏମିତି ଟମାଟୋ ରାଇସ୍ କରିନିଅନ୍ତୁ। ଆ ସାଙ୍ଗରେ କୌଣସି ତରକାରୀ ଦରକାର ନାହିଁ, ଖାଲି ଖାଇନେବେ। କରିବା ପ୍ରୋସେସ୍ ଏକଦମ ଇଜି, ଖାଇବାକୁ ଏକଦମ ଚଟପଟା। ଦେହ ଖରାପ ସମୟରେ ଯଦି ଜ୍ୱରରୁ ବି ଉଠିଥାନ୍ତି, ପାଟିକୁ ଭଲ ଲାଗୁନଥାଏ କିଛି ଖାଇବାକୁ, ସେହି ସମୟରେ ଏମିତି ଚଟପଟା ଟମାଟୋ ରାଇସ୍ କରିକି ଖାଆନ୍ତୁ, ଭାତ ସରିଯିବ, ଜଣାପଡ଼ିବନି। ଡେରି ନକରି ଚାଲନ୍ତୁ ତିଆରି କରିବା South Indian style tomato rice। Tomato rice ତିଆରି କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ଲଙ୍ଗ୍ ଗ୍ରେନ୍ ବାସୁମତୀ ଅରୁଆ ଚାଉଳ। ଚାହିଁଲେ ଆପଣ ନର୍ମାଲ୍ ଅରୁଆ ଚାଉଳରେ ବି କରିପାରିବେ, କିନ୍ତୁ ଲଙ୍ଗ୍ ଗ୍ରେନ୍ ବାସୁମତୀ ରାଇସ୍ ଯଦି କରିବେ, ଟିକେ ଟେଷ୍ଟ ଭଲ ଲାଗିବ। ଚାହିଁଲେ ଯେଉଁ ବିରିୟାନୀ ଚାଉଳ ଯେଉଁ ମାର୍କେଟରେ ମିଳୁଛି, ସେଥିରେ ବି କରିପାରିବେ। ତା ସାଙ୍ଗରେ ନେଇଛି ଚାରିଟା ବଡ଼ ସାଇଜ୍ର ଟମାଟର। ଚାଉଳକୁ ଭଲ ଭାବରେ ପାଞ୍ଚ ଥର ଖଣ୍ଡେ ଧୋଇଦେଲି, ପାଣି ପୁରେଇକି ରଖିଦେଇଛି। ହାଲକା ହାତରେ ଧୋଇଦେବେ। ଟମାଟରକୁ ବି ଛୋଟ ଛୋଟ ପିସ୍ କରିକି କାଟି ନେବା। ଆପଣ ଯଦି ଅଧିକା ଆମାଉଣ୍ଟର ଚାଉଳ ନେବେ, ତାହେଲେ ଟମାଟର ଆମାଉଣ୍ଟକୁ ବି ଅଧିକା କରିବେ, କାରଣ ଯେହେତୁ ଟମାଟୋ ରାଇସ୍ ବନାଉଛନ୍ତି, ଟମାଟୋ ଆମାଉଣ୍ଟଟା ଅଧିକା ନହେଲେ ଟମାଟୋ ରାଇସ୍ ଖାଇବାକୁ ଭଲ ଲାଗିବନି। ଏଠି ଟମାଟରକୁ ଗୋଟେ ବ୍ଲେଣ୍ଡରରେ ନେଇଗଲି, ଭଲ ଭାବରେ ଦେଖନ୍ତୁ ବ୍ଲେଣ୍ଡ କରିନେଲି। ବ୍ଲେଣ୍ଡ କଲା ପରେ ତାକୁ ସାଇଡ଼ରେ ରଖିଦେବା। ଏଠି ମୁଁ ଯେହେତୁ ପ୍ରେସର କୁକରରେ କରୁଛି, ପ୍ରେସର କୁକରରେ ମୁଁ ନେଇଗଲି ରିଫାଇନ୍ ତେଲ। ତେଲରେ ପକାଇଦେଲି ଗୋଟେ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇଦେବା। ଗୋଟା ଗରମ ମସଲା ନେଇଛି, ଦେଖନ୍ତୁ, ଷ୍ଟାର ଫୁଲ, ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ। ଗୋଟା ଗରମ ମସଲାକୁ ତେଲରେ ପକାଇ ନେବା, କିଛି ସମୟ ପାଇଁ ଭାଜି ନେବା। ଗୋଟେ ତେଜପତ୍ର ବି ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବାନି, କାହିଁକିନା ମସଲାଟା ଯେମିତି ଜଳି ନଯାଉ। ଜିରା ଟିକେ ଫୁଟିଲା ପରେ, ଗରମ ମସଲା ଟିକେ ଭାଜି ହେଇଗଲା ପରେ, ଏଥିରେ ମୁଁ ପକାଇଦେଲି ଅଦା ରସୁଣର ପେଷ୍ଟ। ସେଥିରେ ପକାଇଦେବା ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଝିରୁ ଟିକେ ଟିକେ ଫାଳ କରିଦେଇଛି। ଅଦା ରସୁଣର ପେଷ୍ଟକୁ ଟିକେ ସମୟ, କିଛି ସମୟ ପାଇଁ ଭାଜି ନେବା ଆଗେ। ସେଥିରେ ପକାଇ ନେଉଛି ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ରଟା ମଷ୍ଟ ପକାଇବେ, କାହିଁକିନା ତା'ର ଫ୍ଲେଭରରେ ଟମାଟୋ ରାଇସ୍ଟା ଖାଇବାକୁ ଭଲ ଲାଗିବ। ଭୃସୁଙ୍ଗ ପତ୍ର ପକାଇଲା ପରେ ତା ଦେହରେ ପକାଇଦେଲି ଚାରିଟା ବଡ଼ ସାଇଜ୍ର ପିଆଜ। ତାକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଭଲ ଭାବରେ ପିଆଜକୁ କ'ଣ କରିବା ନା, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତାକୁ ଭାଜିବା। ବେଶୀ କଳା କରିକି ଭାଜିବେନି। ଦେଖିବେ ଯେମିତି ପିଙ୍କିସ୍ କଲର୍, ଟିକେ ଟିକେ ପିଙ୍କ ପିଙ୍କ ଦେଖାଯିବ, ସେଇ ପର୍ଯ୍ୟନ୍ତ ଭାଜିବା ପିଆଜକୁ। ଦେଖନ୍ତୁ, ପିଆଜଟା ଅଲରେଡ଼ି ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଯେଉଁ ଟମାଟୋକୁ ପ୍ୟୁରି କରିକି ରଖିଥିଲି, ଗ୍ରାଇଣ୍ଡ କରିକି, ତାକୁ ପକାଇଦେବା। ସେଥିରେ ପକାଇଦେବା ଲୁଣ। ଏକା ସାଙ୍ଗରେ ମୁଁ ଲୁଣ ଦେଇଦେଉଛି, ଆଉ ପଛରେ ଦେବାକୁ ପଡ଼ିବନି। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇ ନେଲି। ଆପଣ ଯଦି ଲୁଣର ଏମାଉଣ୍ଟ ଏଇନା କମ୍ ଦେବେ, ତାହେଲେ ଚାଉଳ ଯେତେବେଳେ ପକାଇ ସାରିବେ, ସେତେବେଳେ ଆଉ ଟିକେ ଲୁଣ ଦେବାକୁ ପଡ଼ିବ। ମୁଁ ଏକା ସାଙ୍ଗରେ ଲୁଣ ଆଡ଼୍ କରିଦେଇଛି। ଟମାଟୋଟା ଦେଖନ୍ତୁ କଷି ହେଇଗଲାଣି, ପାଣି ସବୁ ମରିଗଲାଣି, ଏକଦମ ଶୁଖା ଶୁଖା ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ 1 teaspoon Kashmiri red chilli powder ପକାଇ ନେଲି। 1 ଟି ସ୍ପୁନ୍ ପକାଇଦେବା ଗରମ ମସଲା। ସବୁ ଜିନିଷକୁ ଭଲ ଭାବରେ ମୁଁ ଦେଖନ୍ତୁ ମିକ୍ସ କରିଦେଲି। ଗରମ ମସଲା, ଲଙ୍କାଗୁଣ୍ଡକୁ ଭଲ ଭାବରେ ମିକ୍ସ କଲା ପରେ ସାଙ୍ଗେ ସାଙ୍ଗେ ପକାଇ ନେବା ଚାଉଳ। ଚାଉଳକୁ 2 ମିନିଟ୍ ପାଇଁ ମସଲାରେ ଟିକେ ସମୟ ଭାଜି ନେବା, ଯେମିତି ତା'ର ଫ୍ଲେଭରଟା ଚାଉଳରେ ବଢ଼ିଆ ଭାବରେ ଆସିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବେନି। ଆଉ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବାର ଚାନ୍ସ ଅଛି। ତେଣୁ ମଝିରେ ମଝିରେ ଘାଣ୍ଟି ଦେଉଥିବେ ଟିକେ ଟିକେ କରିକି। 2 ମିନିଟ୍ ହେଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଚାଉଳଟାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେଲି ମସଲାରେ। ଦେଖନ୍ତୁ, ବଢ଼ିଆ ଭାବରେ ମସଲାରେ ଭାଜି ହେଇଯାଇଛି ଚାଉଳଟା। ଏଇ ଷ୍ଟେଜ୍ରେ ମୁଁ ଏଠି ଆଡ଼୍ କରିବି ପାଣି। ଏଇ ଗିନାରେ ମାପିକି ଗୋଟେ ଗିନା ଚାଉଳ ନେଇଥିଲି, ଏଇ ଗିନାରେ ମାପିକି ମୁଁ ନେବି 1 କପ୍ ଆଉ 3/4 cup। 3/4 cup ମାନେ ଗୋଟେ ଗିନାରୁ ଟିକେ କମ୍। ପୁରା ଡବଲ୍ ପାଣି ନେବେନି। ଗୋଟେ ଗିନା ପୁରା ନେବେ, ଆଉ ଗୋଟେ ଗିନା ପୁରା ଫୁଲ୍ ନ ନେଇକି ଫୁଲ୍ ଗିନାରୁ ଟିକେ କମ୍ ପାଣି ନେବେ। ଯଦି ବେଶୀ ପାଣି ଦେବେ ନା, ପୁରା ଯାଉ ଯାଉ ହେଇଯିବ, ଜମା ଖାଇବାକୁ ଭଲ ଲାଗିବନି। ତେଣୁ ଗୋଟେ ଗିନା ଚାଉଳରେ 1 cup plus 3/4 cup ପାଣି ମୁଁ ଆଡ଼୍ କଲି। ସେଥିରେ କିଛି ପୁଦିନା ପତ୍ର ଆଡ଼୍ କରିଦେବା, କିଛି ଧନିଆ ପତ୍ର ଆଡ଼୍ କରିଦେବା ଆଉ କିଛି ଭୁସୁଙ୍ଗ ପତ୍ର ଆଡ଼୍ କରିନେବା। ପୁଦିନା ପତ୍ର ନଥିଲେ ଚାହିଁଲେ ସ୍କିପ୍ କରିପାରିବେ, କିଛି କମ୍ପଲସରି ନାହିଁ। ମୁଁ ଯେଉଁଟା ଆଡ଼୍ କରିଛି କରିବେ। ଧନିଆ ପତ୍ର ଆଉ ଭୁସୁଙ୍ଗ ପତ୍ର ନିଶ୍ଚିତ ଭାବରେ ପକାଇବେ ଫ୍ଲେଭର୍ ପାଇଁ। କଭର୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିବାକୁ ଛାଡ଼ିଦେବା। ଦୁଇଟା ସିଟି ଆସିଲା ପରେ ସାଙ୍ଗେ ସାଙ୍ଗେ ପ୍ରେସରକୁ ରିଲିଜ୍ କରିଦେବେ। ଦୁଇଟା ସିଟି ଆସିଲା ପରେ ପ୍ରେସରକୁ ରିଲିଜ୍ କରିଦେଲି। ଏକଦମ ପରଫେକ୍ଟ ହେଇଛି ଦେଖନ୍ତୁ ଟମାଟୋ ରାଇସ୍। ପୁରା ଯାଉ ଯାଉ ହେଇନି, ପୁରା ଖିଲା ଖିଲା ହେଇଛି ଆଉ ଭାତ ବି ଏକଦମ ପରଫେକ୍ଟ ହେଇଛି ଦେଖନ୍ତୁ। ୟା ଦେହରେ କ'ଣ କରିବା ନା, କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା। ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ମୁଁ ତାକୁ କାଢ଼ି ଦେଉଛି ଆଉ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଖିଲା ଖିଲା ହେଇଛି। ପୁରା ରେସିପିକୁ ଫଲୋ କରିବେ ନା, ମୁଁ ଯେମିତି ବତେଇଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ, ଆପଣଙ୍କର ଟମାଟୋ ରାଇସ୍ ବି ଏମିତି ପୁରା ଖିଲା ଖିଲା ହେବ। ସାଙ୍ଗରେ ସର୍ଭ କରିଛି ଆଳୁ ତରକାରୀ। ଚାହିଁଲେ ଆପଣ ଖାଲି ବି ଖାଇପାରିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।